ଦେଖନ୍ତୁ ଏଥର ଜୟପୁରରେ ତାରା ରବି ଲଢ଼େଇର ଯେଉଁ ଚର୍ଚ୍ଚିତ ଲଢ଼େଇଟି ରହିଥାଏ ତା'ର ଗୋଟିଏ ନୂଆ ଭର୍ସନ୍ ଦେଖିବାକୁ ମିଳୁଛି। କଂଗ୍ରେସର ତାରା ଇନ୍ଦିରାଙ୍କ ମଧ୍ୟରେ ଏଥର ମାନେ କଂଗ୍ରେସର ତାରା ବାହିନୀପତି ଏବଂ ଏଠି ଇନ୍ଦିରା ନନ୍ଦ ତାଙ୍କ ଭିତରେ ମୁକାବିଲା ହେଉଛି। ତେଣୁ ଏଥର ଜୟପୁର ଆସନରେ ବିଜେଡ଼ି ଯେହେତୁ ପ୍ରାର୍ଥୀ ବଦଳେଇଛି ତେଣୁ ନୂଆ ରଣନୀତି ସହିତ ବିଜେଡ଼ି ମଇଦାନକୁ ପ୍ରାର୍ଥୀଙ୍କୁ ଓହ୍ଲାଇଛି। ରବିନାରାୟଣ ନନ୍ଦଙ୍କ ସ୍ଥାନରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି। 1995ରୁ ଜୟପୁର ଆସନରେ ଲଢ଼ି ଆସୁଥିଲେ ରବି। 2000, 2004, 2009ରେ ରବିନନ୍ଦ ଜିତିଥିଲେ। 2009ରୁ ଆରମ୍ଭ ହୋଇଥିଲା ରବି ତାରା ଲଢ଼େଇ। 2009ରେ ଜିତିଥିଲେ ରବି। 2014 ଆଉ 2019ରେ ଜିତିଥିଲେ କଂଗ୍ରେସର ତାରା ପ୍ରସାଦ ବାହିନୀପତି। ରବି ଲଗାତାର ଦୁଇଥର ହାରିବା ପରେ ଏବେ ତାଙ୍କ ପତ୍ନୀ ଇନ୍ଦିରାଙ୍କୁ ବିଜେଡ଼ି ସୁଯୋଗ ଦେଇଛି। ଇନ୍ଦିରା ଜଣେ ଶିକ୍ଷୟତ୍ରୀ ଏବଂ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି। 2019ରୁ ତାଙ୍କ ନାଁ ଚର୍ଚ୍ଚାରେ ରହିଆସିଥିଲା। ରବି ନନ୍ଦଙ୍କ ସହ ମିଶି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବି ସେ ସାମିଲ ହେଉଥିଲେ। ଏବେ ସେ ପ୍ରଥମ ଥର ଲାଗି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଅର୍ଥାତ୍ ଏଥର ତାରା ଆଉ ଇନ୍ଦିରାଙ୍କ ଭିତରେ ଫାଇଟ୍ ହେଉଛି। ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ ହେଉଛି, ନତମସ୍ତକ ହେଉଛି, ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଭାବିଛନ୍ତି ଆଜି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ପ୍ରଥମେ ମୋର କୃତଜ୍ଞତା ଧନ୍ୟବାଦ ଜଣାଉଛି। ତା ସହିତ ଓଡ଼ିଶାର ଯେତେ ସବୁ ରାଜ୍ୟସ୍ତରୀୟ ନେତା ଅଛନ୍ତି, ନେତୃବୃନ୍ଦ ବିକେ ପାଣ୍ଡିଆନ ସାର୍ଙ୍କଠାରୁ ଆରମ୍ଭ କରି ପ୍ରଣବପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ମଙ୍ଗରାଜ ସାର୍ଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତେଣୁ କିଭଳି ଭାବରେ ରୋଚକ ଲଢ଼େଇ ହେବ ଜୟପୁରରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମଧୁସ୍ମିତା, ଚେହେରା ନୂଆ, ଫାଇଟ୍ କିନ୍ତୁ ପୁରୁଣା, ଅର୍ଥାତ୍ କିଭଳି ଭାବରେ ଜୟପୁରରେ ବ୍ୟାଟଲ୍ ଦେଖିବାକୁ ମିଳିବ ଏଇ ଯେଉଁ 24 ନିର୍ବାଚନରେ? ନିଶ୍ଚିନ୍ତ ଭାବରେ ଆପଣ ଯେମିତି କହିଲେ ବିଲକୁଲ ଠିକ୍, ଯେ ଗୋଟେ ପ୍ରକାର ନୂଆ ଚେହେରା କିନ୍ତୁ ଫାଇଟ୍ ସେମ୍ ରହିବ। କିନ୍ତୁ ଏଇଠି କାହିଁକି ଆମେ ଏକଥା କହିବାକୁ ଯିବା, ଯେ ଯେମିତି ଦେଖନ୍ତୁ ଆପଣ ଯେମିତି କହିଲେ ଯେ ମହିଳା କାର୍ଡ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯଦି କୁହାଯିବ ମହିଳା କାର୍ଡର ଯେଉଁ ଆକଳନ କରାଯାଉଥିଲା, ଜୟପୁର ନିର୍ବାଚନ ମଣ୍ଡଳୀ ଯେହେତୁ ସାଧାରଣ ବର୍ଗଙ୍କ ପାଇଁ ରହିଥିଲା, ଏଠି ମହିଳା କାର୍ଡ ଖେଳିଛନ୍ତି। ଏବଂ ଯେ ରବି ତାରା ଟକ୍କର ଆପଣ କହୁଛନ୍ତି, ନିଶ୍ଚିନ୍ତ ଭାବରେ ମୃଣାଳ ଏଇଟା ଟିକେ ଏଥର ବଦଳିଛି ସେ ଆକଳନଟା। ଗୋଟେ ପଟେ ମାଇଲେଜ ଯଦି କୁହାଯିବ, ବିକାଶର ମାଇଲେଜ ଏପଟେ ରହୁଛି, ସେପଟେ କ୍ରେଜ ଯଦି କହିବେ ଆପଣ, ତାରାଙ୍କର କ୍ରେଜ ରହୁଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଫାଇଟ୍ ହବ। ଏବଂ ଏଠି ଯଦି କୁହାଯିବ ଦୁଇ ଦୁଇ ଥର ଯିଏ ରହୁଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଦୁଇ ଦୁଇ ଥର ବିଧାୟକ ରୂପେ ହାରିଥିଲେ ତାରା ବାହିନୀପତିଙ୍କ ଠାରୁ ରବିନାରାୟଣ ନନ୍ଦ, ତ ନିଶ୍ଚିନ୍ତ ଭାବରେ ଗୋଟେ ମାର୍ଜିନ ମଧ୍ୟ ଯଦି କହିବେ ଆପଣ, ଦେଖନ୍ତୁ 2009ରେ ଯେତେବେଳେ ରବିନାରାୟଣ ନନ୍ଦ ବିଜୟ ଲାଭ କରିଥିଲେ, ସେତେବେଳେ ଥିଲା ସେ ପାଇଥିଲେ ଭୋଟ ପାଖାପାଖି 57,504 ଭୋଟ ପାଇଥିଲେ, ତ 46% ଭୋଟ ବିଜେଡି ହାତରେ ରହିଥିଲା, ତାଙ୍କର ଭୋଟ ରହିଥିଲା। କିନ୍ତୁ 2014ରେ ଯଦି କୁହାଯିବ 57,000 ଭୋଟ ପାଇଥିଲେ ଯିଏ ରହୁଛନ୍ତି ରବିନାରାୟଣ ନନ୍ଦ, ତ ନିଶ୍ଚିନ୍ତ ଭାବରେ। କିନ୍ତୁ 2019ରେ ଦେଖନ୍ତୁ ସେଇ 5,000 ବ୍ୟବଧାନରେ ଜିତିଥିଲେ ତାରାପ୍ରସାଦ ବାହିନୀପତି, 5,451 ଭୋଟରେ ଜିତିଥିଲେ ତାରାପ୍ରସାଦ ବାହିନୀପତି। କାରଣ ଯଦି କହିବେ ବିଜେଡିରେ ରବିନନ୍ଦ ପାଇଥିଲେ 54,334 ଭୋଟ ଏବଂ କଂଗ୍ରେସର ବାହିନୀପତି ପାଇଥିଲେ 69,785 ଭୋଟ, ତ ଏଇ ଯେଉଁ ମାର୍ଜିନ ପାଖାପାଖି ଯଦି କହିବେ 2019ରେ ମାର୍ଜିନ ରହିଲା ଆପଣଙ୍କର 5,451, 2014ରେ ଯଦି ବ୍ୟବଧାନ ଯେଉଁ ରହିଲା 8,367 ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ କହିବେ 2009ରେ ଯେତେବେଳେ ତାରା ବାହିନୀପତି ହାରିଥିଲେ ସେତେବେଳର ବ୍ୟବଧାନ ଯଦି କହିବେ ପାଖାପାଖି 9,000 ଉର୍ଦ୍ଧ୍ୱ ଭୋଟ ରହିଥିଲା, ତ ଏଇ ଯେଉଁ ବ୍ୟବଧାନ ନିଶ୍ଚିତ ଭାବରେ ଏବେ କ'ଣ ପରିବର୍ତ୍ତନ ହେଉଛି। କାରଣ ମହିଳା କାର୍ଡ ଗୋଟେ ପଟେ ଯଦି କୁହାଯିବ, ମହିଳା ସଶକ୍ତିକରଣର ଗୋଟେ ଉଦାହରଣ କୁହାଯାଉଛି, ମହିଳା କାର୍ଡ କଥା କୁହାଯାଉଛି, ଏବଂ ମହିଳା କାର୍ଡ ଯେତେବେଳେ କୋଟପାଡ଼ରେ ଖେଳିଥିଲେ ନିଶ୍ଚିତ ଭାବରେ ପଦ୍ମିନ ଦିଆନଙ୍କୁ ବିଜୟ ଲାଭ କରିଥିଲେ ଏବଂ ମନ୍ତ୍ରୀ ପଦ ମିଳିଥିଲା, ତ ସେଇଭଳି ଜୟପୁର ସାଧାରଣ ବର୍ଗ ଏଠି ଯଦି ଯେହେତୁ ଡକ୍ଟର ନନ୍ଦ ଯିଏକି ସାଧାରଣ ଜଣେ ଶିକ୍ଷୟତ୍ରୀ ଥିଲେ, ଶିକ୍ଷୟତ୍ରୀରୁ ଦୁଇ ଦୁଇ ଥର ଟର୍ମ କେସିସି ବ୍ୟାଙ୍କର ସେ ରହୁଛନ୍ତି ସମବାୟବିତ୍ ତଥା ସଭାନେତ୍ରୀ ଥିଲେ, ଏବଂ ତାଙ୍କ ସମୟରେ ଯଦି କୁହାଯିବ ବ୍ୟାଙ୍କ କ୍ଷେତ୍ରରେ ଗୋଟେ ସମବାୟ କ୍ଷେତ୍ରରେ ବଡ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା, ତ ନିଶ୍ଚିତ ଭାବରେ ସ୍ଥାନୀୟ ଫ୍ୟାକ୍ଟର ଗୁଡିକ ରହିଛି ତାକୁ ଭୋଟରେ ପରିବର୍ତ୍ତିତ କରିବା ପାଇଁ ଇନ୍ଦିରା ମ୍ୟାଡାମ କେତେ ଦୂର ସମର୍ଥ ହେଉଛନ୍ତି ନଜର ହେବ। କିନ୍ତୁ ମଧୁସ୍ମିତା, ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଯେଉଁ ବିଶ୍ଳେଷଣ ଆପଣ କରୁଥିଲେ 2014 ଏବଂ 2019 ନିର୍ବାଚନ ଭିତରେ ଯଦି ଦେଖିବା, ତାରା ବାହିନୀପତି ଦୁଇଟି ଯାକ ନିର୍ବାଚନରେ ମାନେ କଂଗ୍ରେସ ଜିତିଥିଲା, ଦୁଇଟି ଯାକ ନିର୍ବାଚନରେ ତାରା ବାହିନୀପତି ଜିତିଥିଲେ, କିନ୍ତୁ 14 ଅପେକ୍ଷା 2019ରେ ତାଙ୍କର ଭୋଟ୍ ସେୟାର କମିଥିଲା। ସେଠି ରବିନନ୍ଦଙ୍କର ମଧ୍ୟ ଯଦିଓ ସେ ହାରିଥିଲେ କିନ୍ତୁ ତାଙ୍କର ମଧ୍ୟ ଭୋଟ୍ ସେୟାର କମିଥିଲା। ଅର୍ଥାତ୍ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରାଟେଜି ସହିତ ବିଜେଡ଼ି ତାଙ୍କ ପତ୍ନୀଙ୍କୁ ସେଠୁ ପ୍ରାର୍ଥୀ କରିଛି, ତା'ର ଇମ୍ପାକ୍ଟ କିଭଳି ଭାବରେ ରହିବ, ଅର୍ଥାତ୍
ଯେଉଁ ରବିନନ୍ଦନଙ୍କର ଯେଉଁ ଭୋଟ୍ ସେୟାର କମିଥିଲା ତାକୁ ବଦଳାଇବା ପାଇଁ ତାଙ୍କ ପତ୍ନୀ ସମର୍ଥ ହେବେ କି? ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିପାରେ, ଯାହାପରେ ବିଜେଡ଼ି ସୁପ୍ରିମୋ ନିଶ୍ଚୟ ଚିନ୍ତା କରିଥିବ ଆଉ ସେଇ ଆଧାରରେ ପୁରା ଗଣିତ କଷା ହେଇଥିବ। ନିଶ୍ଚିତ ଭାବରେ ଆପଣ ବିଲକୁଲ ଠିକ୍ କହିଛନ୍ତି, ଯେଉଁ ନୂଆ ଆକଳନ କରାଯାଇଛି ଯେ କେଉଁଭଳି ଭାବରେ ମାତ୍ ଦିଆଯିବ ତାରା ବାହିନୀପତିଙ୍କୁ, କାରଣ ଟକ୍କର ଯେତେବେଳେ ରହୁଛି ରବିନନ୍ଦନଙ୍କ ମଧ୍ୟରେ ଏବଂ ତାରା ବାହିନୀପତିଙ୍କ ମଧ୍ୟରେ, ହୁଏତ ମହିଳା କାର୍ଡ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନୂଆ ଯେଉଁ ରଣନୀତି କରାଯାଇଛି, ଯେଉଁ ଷ୍ଟ୍ରାଟେଜି କରାଯାଇଛି, ଯେଉଁ ଭୋଟ୍ର ପରସେଣ୍ଟେଜ୍ କମୁଛି, ସେଇ ବ୍ୟବଧାନଟା ହୁଏତ ଏଠି କିଛି ପଜିଟିଭ୍ ଇମ୍ପାକ୍ଟ ପକାଇବ କି, ତା ଉପରେ ଗୋଟେ ନଜର ରହୁଛି। ଅନ୍ୟପଟେ ଯଦି କହିବେ ଗ୍ରାମାଞ୍ଚଳ ଗୁଡ଼ିକର ବିଶେଷ କରି ଯଦି କୁହାଯିବ ଏଇପଟ ବେଲ୍ଟରେ ଅବିଭକ୍ତ କୋରାପୁଟ ଜିଲ୍ଲା କୁହାଯାଉ କିମ୍ବା ଆପଣଙ୍କର ଆଦିବାସୀ ବହୁଳ ଅଞ୍ଚଳ କୁହାଯାଉ, ଏଠି ମହିଳାମାନଙ୍କ ଗ୍ରାମାଞ୍ଚଳ ରୁରାଲ ଭୋଟରେ ମହିଳାମାନଙ୍କ ପାଖରେ ଗୋଟେ ବହୁତ ବଡ ଇମ୍ପାକ୍ଟ, ଯେମିତି ଆମେ ଆଜି ପଚାରୁଥିଲୁ ଯେ ଯୋଉ ମୁଦ୍ଦା ରହୁଛି ବିକାଶର ମୁଦ୍ଦା ସେମାନେ କହୁଛନ୍ତି, ତ ଗୋଟେ ପଟେ କ୍ରେଜ ରହୁଛି ଗୋଟେ ପଟେ ବିକାଶର ମୁଦ୍ଦା ରହୁଛି, ତ ଏ ଦୁଇଟା ଭିତରେ ଲୋକଙ୍କ ପାଖରେ ନିଶ୍ଚୟ ଭାବରେ ମହିଳା କାର୍ଡ ଯଦି ଖେଳାଯାଉଛି ତ ମହିଳା କାର୍ଡର ଇମ୍ପାକ୍ଟ କେତେ ପଡିବ, ଏବଂ ନୂଆ ମୁହଁ ଯେହେତୁ ଆସୁଛି ଏଇ ଯୋଉ ଆକଳନଟା ରହୁଛି କଣ କିଛି ଗୋଟେ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ବିଜେଡି ୱାର୍ ରୁମ୍ରେ ଆଲୋଚନା ହେଇଛି, ଏବଂ ତାକୁ କିଭଳି ଭାବରେ ଏନକାଶ କରାଯାଇପାରିବ, ନୂଆ ଚେହେରାଙ୍କୁ ଦେଇ ବିଜେଡି କିଭଳି ଭାବରେ ନୂଆ ଷ୍ଟ୍ରାଟେଜି ଆପଣେଇଛି, ତାର ପ୍ରଭାବ କିଭଳି ଭାବରେ ରହୁଛି, ଅର୍ଥାତ୍ ଜୟପୁର ଲଢ଼େଇ କିଭଳି ରୋଚକ ହେଉଛି। ପୁରୁଣା ଫାଇଟ୍, ପୁରୁଣା ଫର୍ମୁଲା ରହିଥାଇପାରେ, କିନ୍ତୁ ଏଠି ଯେଉଁ ନୂଆ ଚେହେରା ଦିଆଯାଇଛି ତାର ପ୍ରଭାବ କେମିତି ରହୁଛି, କେତେ ଦୂର ଜୟପୁର ଯେଉଁ କ୍ଷେତ୍ର ରହିଛି ସେଠି ଲୋକଙ୍କୁ ପ୍ରଭାବିତ କରିବାରେ, ଭୋଟରଙ୍କୁ ପ୍ରଭାବିତ କରିବାରେ ବିଜେଡି ସମର୍ଥ ହେଉଛି, ତା ନିଶ୍ଚୟ ଦେଖିବାର କଥା। ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।